महांगा ब्लॉक अंतर्गत चाहापड़ार कंटिकियारी ग्रामर ग्रामवासी और युवक बंधु माने पिंकू नायक तत्वावधान में ग्रामर विभिन्न स्थान में अलिया आवर्जन को सफा करने सह ब्लीचिंग और सानिटाइज करथिले। समाज सह महांगा ब्लॉक विभिन्न पंचायत में एभली सफाई अभियान करी परिवेश को स्वच्छ रखा सह डेंगू और अन्य महामारी भूताणु रक्षा पाइबा पई वार्ता देथिले। विशेषकर कंटिकियारी ग्राम में सरकारी योजना आलोकीकरण करने को ग्रामवासी माने निवेदन मध्य करथिले। एही कार्यक्रम ग्रामर अलेश्वर महादेव मंदिर प्रांगण आरंभ होइतिला। ଏହି କାର୍ଯ୍ୟକ୍ରମରେ ଗ୍ରାମର ସତ୍ୟବ୍ରତ ପଣ୍ଡାଙ୍କ ସମେତ ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। କୋଭିଡରୁ ମୁକ୍ତ ହେବା ପାଇଁ ଏବଂ ଡେଙ୍ଗୁ ଜ୍ୱରରୁ ମୁକ୍ତ ହେବା ପାଇଁ ଆମେ ଏମିତି ଯୁବକମାନେ ନେଇ ପିଲାମାନଙ୍କୁ ନେଇ ସଫାଇ କାମ ଆରମ୍ଭ କରିଛୁ। ଆଉ ଏଭଳି ବାର୍ତ୍ତା ଦେଉଛୁ ଯେ ପ୍ରତି ଗ୍ରାମରେ ନିଜ ପରିବେଶକୁ ନିଜେ ଠିକ୍ ରଖିବା ଦରକାର ଏବଂ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ ପ୍ରତି ପଞ୍ଚାୟତ ଗାଁ ଏବଂ ଆମର ମାହାଙ୍ଗା ସାର ବି ସମସ୍ତେ ଯଦି ଠିକ୍ ସୁସ୍ଥ ଭାବରେ ପରିଷ୍କାର ରଖିବେ ତାହେଲେ ଆମ ଦେହରୁ ରୋଗ ମୁକ୍ତ ହେବ। ଗ୍ରାମବାସୀ ମୁଣ୍ଡ ମିଳିମିଶି ଆଜି ଗାଁର ସଫାଇ କାର୍ଯ୍ୟକ୍ରମ କରୁଅଛୁ। ଡେଙ୍ଗୁ ମଶାରୁ ରକ୍ଷା ପାଇବା ପାଇଁ ଆମେ ଆଜି ସମସ୍ତେ ମିଳିମିଶି ଗାଁ ଭାଇମାନେ ସବୁ ମିଶିକି ଏଇଟା ସଫାଇ କାର୍ଯ୍ୟ କରୁଅଛୁ। କୋଉଥିପାଇଁ ଏସବୁ କରିବା ପାଇଁ ଭାବିଲେ? ଗାଁରୁ କେମିତି ରୋଗମୁକ୍ତ ରହିବ, ଆମର କରୋନା କେମିତି ନ ଆସିବ, ପ୍ଲସ୍ ଡେଙ୍ଗୁ ମଶା ଯେଉଁ ଆଜିକାଲି ଯେମିତି ଭୂତାଣୁ କ୍ରିଏଟ୍ କଲାଣି ତାରୁ ମୁକ୍ତି ପାଇବା ପାଇଁ ଆମର ପିଙ୍କୁ ଆମକୁ ତତ୍ତ୍ୱାବଧାନରେ ମିଳିମିଶି ଆମ ଗାଁର ଯୁବକ ସମୂହମାନେ ମିଶିକି ଏହା କରୁଛୁ। ଆଉ ସମସ୍ତେ ଜାଣିଥିବେ କରୋନା ଯେଉଁ ମହାମାରୀ, ତାପରେ ଏବେ ଯେଉଁ ଡେଙ୍ଗୁ ଗାଁରେ ବର୍ତ୍ତମାନ ମାତିଛି, ସେଠିକି ଆମେ ଆଖି ଆଗରେ ରଖି ଛୋଟ ଛୁଆଙ୍କୁ ଧରି ଆମେ ସବୁ ଗାଁ ସଫା କଲୁ, ବ୍ଲିଚିଂ ମାରିଲୁ ଆଉ ସାନିଟାଇଜର ବି କଲୁ। ଏଥିମଧ୍ୟରେ ମଶା ଫସା ଯେତିକି ଆମର ଭୂତାଣୁ ଯିବେ। ଆଉ ଗଭର୍ଣ୍ଣମେଣ୍ଟ ଆମ ଗାଁରେ ଟୋଟାଲି ଲାଇଟ୍ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଏତିକି ତାଙ୍କୁ ରିକ୍ୱେଷ୍ଟ କରୁଛୁ ଗାଁରେ ଟିକେ ଲାଇଟ୍ ଲଗାନ୍ତୁ, କାହିଁକିନା ବହୁତ ବିଷାକ୍ତ ଜୀବଜନ୍ତୁ ଗାଁରେ ବୁଲୁଛନ୍ତି। ଆଉ 2 ଜଣକୁ ବି ଆଘାତ ହେଲାଣି। ଆଉ ସେଇଆକୁ ଆମେ ଟିକେ କହୁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଲାଇଟ୍ କିଛି ଆମ ଗାଁ ଦିଅନ୍ତୁ। ଏଇଟା ଆମର ବଡ଼ ସମସ୍ୟା।